ମୋ ବଗିଚାକୁ ଫୁଲ ନେଇକି ଆସିକି ମୋ ବଗିଚାର ହାତ ମାରିଦେଇଛୁ। ପିଉସା ଝିଆରୀ ସମ୍ପର୍କ ଲାଗିଲା କଳଙ୍କ ଛିଟା। 13 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରି ଗର୍ଭବତୀ କଲା ସମ୍ପର୍କୀୟ ପିଉସା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମରେ। ଅଭିଯୁକ୍ତ ପିଉସାକୁ କାବୁ କରି ରାତି ସାରା ବାନ୍ଧି ରଖିଲେ ପୀଡ଼ିତାଙ୍କ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ନେଇ କରୁଛି ତଦନ୍ତ। ସୂଚନା ଅନୁଯାୟୀ, ଭାନୁପୁର ଗ୍ରାମର 13 ବର୍ଷର ନାବାଳିକାଙ୍କୁ ତାଙ୍କର ସମ୍ପର୍କୀୟ ପିଉସା ଅଦତ୍ୟ ମଣ୍ଡଳ ମାଙ୍କଡ଼ ଘଉଡ଼ାଇବା ବାହାନାରେ ପୂର୍ବରୁ ବାରମ୍ବାର ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ଏକଥା କାହା ଆଗରେ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲା ଅଭିଯୁକ୍ତ ପିଉସା। ଝିଅର ଶରୀର ଅସୁସ୍ଥ ହେବାରୁ ଘଟଣା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାର ନାବାଳିକାର ଡାକ୍ତରୀ ପରୀକ୍ଷା କରିବା ପରେ ଝିଅ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଶେଷରେ ଝିଅ ପରିବାର ଲୋକଙ୍କ ପାଖରେ ସବୁ କଥା କହିଥିଲା। ଝିଅ ମୁହଁର ସମସ୍ତ କଥା ଶୁଣିଲା ପରେ ପରିବାର ଲୋକେ ସମ୍ପର୍କୀୟ ପିଉସାଙ୍କୁ ରାତିସାରା ବାନ୍ଧି ରଖିଥିଲେ। ସିଂଲା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପିଉସାକୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି। ଘଟଣା ଟିକେ କୁହନ୍ତୁ ନା। ଘଟଣା ଇଏ ହେଉଛି, ମୋ ଝିଅକୁ ରେପ୍ କରିକି ବର୍ତ୍ତମାନ ପ୍ରେଗନେଣ୍ଟ କରିଦେଇଛି। ତେଣୁ ତାକୁ ମୁଁ ବାନ୍ଧିକି ରଖିଛି। ମୁଁ ସବୁ ମିଡ଼ିଆ ବାଲାକୁ କେମିତି ସମସ୍ତଙ୍କୁ ଜାଣିଲେ ଆପଣ? କେମିତି ଜାଣିଲେ? କେମିତି ଜାଣିଲେ ମାନେ, ଇଏ ଝିଅ ଆମର 13 ବର୍ଷ, ଟିକେ ତୁତୁଲି, ମାଇଣ୍ଡ ସର୍ଟ। ସେ ସାର୍ କ'ଣ କିଛି କହିବି ଜାଣେନି କି କହିବି ସାର୍ କ'ଣ ଶିଖିଲେ ପାରୁନି। ତେଣୁ ଇଏ ଯେତେବେଳେ ଧମକେଇଛି ଯେ ମୋ ତୋ ବାପା ମାଆକୁ ଯଦି କହିବୁ ମାରିଦେମି, ତେଣୁ ସେ ଆଜି ପର୍ଯ୍ୟନ୍ତ ଆମ ପାଖରେ କହୁନି। ତେଣୁ ମୋ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧତେ ଆସିବ, ଆଗରୁ 2 ଦିନ 3 ଦିନ ଆଗରୁ ଚାଲି ଆସିଛି ବୋଲି ତା ପାଖରେ ସବୁ ସତ କଥା କହିଛି। କହିବା ଦ୍ୱାରା କାଲି ରାତିରେ ଯେତେବେଳେ ମୋ ଭଉଣୀ ମୋତେ କହିଲା, ଆମ ଘରେ ତ ଯାହା ଅଶାନ୍ତି ଘଟିବା କଥା ଘଟି ସାରିଲାନି। ତେଣୁ ସେ ତାର କହିଲା ଯେ ହଉ, ସେ ଯାହା ହେଇଛି ମୁଁ ତାକୁ କାଲି ଡାକିକି ପଚାରିମି, ସେ କିସ କହୁଛି, ସତ ନା ମିଛ ମୁଁ ଜାଣିବା ଦରକାର। ଜାଣିଲେ କେମିତି? ଏ ବା ନିଜ ମୁହଁରେ ଫୁନି କହିଲା। ଆଉ ଝିଅ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି, ଆମେ ପରୀକ୍ଷା ଟେଷ୍ଟ କରିକି ଜାଣି ସାରିଛୁ। କଣ ଦାବି କରିବେ ଆପଣ? ଆପଣ ମୋର ଗୋଟେ ଦାବି, ସରକାରଙ୍କୁ ବି ଦାବି, ସବୁ ମିଡ଼ିଆ ବାଲାକୁ ବି ମୋର ଗୋଟେ ଅନୁରୋଧ, ମୁଁ ଚାରି କାନ୍ଥ ଭିତରକୁ ୟାକୁ ଦେବି ନାହିଁ। ଯାହା ନ୍ୟାୟ ଦେବା କଥା ସମସ୍ତଙ୍କୁ ଆଣିକି ଏଇଠି ମୁଁ ମୋ ପିଚ୍ ରାସ୍ତା ଉପରେ 4 କୋଟି ଜନତା ଜାଣନ୍ତୁ ୟାକୁ କି ନାହିଁ ମିଳିଲା ବୋଲି। ସେ 4 କୋଟି ଚାରି କାନ୍ଥ ଭିତରେ ନ୍ୟାୟ ଯେ ମିଳୁଛି, କେହି ଜାଣିପାରୁନାହାନ୍ତି ଯେ କିଏ। ପୁଲିସ ତ ଆସିଛନ୍ତି। ପୁଲିସ ଆସିଛନ୍ତି, ନେଇଯିବେ ତାଙ୍କୁ। ଚାରି କାନ୍ଥ ଭିତରେ ମୋ ପାଖରେ ଲଢିବା ପାଇଁ ପଇସା ନାହିଁ। ପଇସା ନାହିଁ। କିଏ ଲଢିବ ତା ଇଏର କେସ୍ ପାଇଁ? ଲଢିବ କିଏ? ମୋ ପାଖରେ ପଇସା ନାହିଁ ତା ପାଇଁ ଲଢିବା କଣ ପାଇଁ। ନ୍ୟାୟ ଦାବି କରିବେ? ନ୍ୟାୟ ଦାବି ମୋର ଏଇଆ, 4 କୋଟି ଜନତା ଆଗରେ ତାର ନ୍ୟାୟ ଦବ। ସବୁ ସମସ୍ତ ନାଗରିକ ଜାଣିବା ଦରକାର ସେ ପାପି କି ଦଣ୍ଡ ପାଇଲା ବୋଲି। ମୋର ଏତିକି ମିଡିଆ ବାଲାଙ୍କ ପାଖର, ସରକାରଙ୍କ ପାଖର, ସମସ୍ତଙ୍କ ପାଖରେ ମୋର ଅନୁରୋଧ ଯେ 4 କୋଟି ଜନତା ଆଗରେ ତାର ମାନେ ଇଏ ମିଳିବା ଦରକାର। ସମସ୍ତେ ଜାଣନ୍ତୁ ଯେ ତାକୁ କି ଦଣ୍ଡ ମିଳିଲା ବୋଲି। ମଉସା, ଟିକେ ନାଁଟା କୁହନ୍ତୁ ଆପଣଙ୍କୁ। ଅଦୈତ୍ୟ ମଣ୍ଡଳ। କଣ ହେଇଛି? ବାନ୍ଧିକି କାହିଁ ରଖିଛନ୍ତି ଆପଣ? ଏଇ ଘଟଣାର କଣ ଘଟଣା ଟିକେ କୁହନ୍ତୁ, କଣ ହେଇଛି? ତାଙ୍କ ଝିଅ ସହିତ ମୋର ମାନେ ସୁସମ୍ପର୍କ ନେଇ ଏଇ ଘଟଣା। କଣ ହେଇଛି? କଣ ସମ୍ପର୍କ ଟିକେ କୁହନ୍ତୁ ନା। ସମ୍ପର୍କ ଏଇଠି ପରିସ୍ଥିତି ଚାପରେ ହେଇଛି ଆଉ ମାନି ଯାଉଛି ସତ କଥା। କଣ ପରିସ୍ଥିତି ହେଲା? କେମ କଣ ପରିସ୍ଥିତି ହେଲା? କାହିଁକି ହେଇଛି? ପରିସ୍ଥିତି ଚାପରେ ହେଇଛି ସାର୍। କଣ ପରିସ୍ଥିତି କୁହନ୍ତୁ। ଆଉ କିଛି କହିବା ପାଇଁ ଚାହୁଁନି ସାର୍, ଲଜ୍ଜିତ। କାହିଁକି ଗର୍ଭବତୀ କରିଛନ୍ତି 13 ବର୍ଷ ଝିଅ? ନା ସାର୍, ମୁଁ ଏଇଟା ସତ ନୁହଁ, କିନ୍ତୁ ପରିସ୍ଥିତି ଚାପରେ ମୋତେ ମାଡ଼ ନାଇଁ ନାଇଁ, ଭୟ। ଆପଣ ତ ଗର୍ଭବତୀ କରିଛନ୍ତି ତାକୁ। ନା ନା, ସେଟା ନୁହେଁ ସାର୍, କିନ୍ତୁ ପରିସ୍ଥିତି ଚାପରେ ମୁଁ କହିଛି। ପରିସ୍ଥିତି? ପରିସ୍ଥିତି ଚାପରେ ମାଡ଼ ଭଇଲେ। ଆପଣ କରିନାହାନ୍ତି କିଛି? ନା ସାର୍। କରିଛନ୍ତି, ସିଏ କହୁଛନ୍ତି ଦେଖିଛନ୍ତି, ଇଏ କରି ସବୁ। ଆଜ୍ଞା, ମୁଁ କହିଛି ତାଙ୍କୁ ଯେ ମାଡ଼ ପରିସ୍ଥିତି ମଧ୍ୟରେ କହିଛି। ଆଜ୍ଞା, ବର୍ତ୍ତମାନ ଟେଷ୍ଟ କରି ଯଦି ଆପଣଙ୍କର ଯଦି କିଛି ବାହାରିଲା? ବାହାରିଲା ଯଦି ତାହେଲେ ସତ ପ୍ରମାଣିତ ହବ। ଆଜ୍ଞା, ଆପଣ କରିନାହାନ୍ତି କହୁଛନ୍ତି? ଆଜ୍ଞା। କରିନାହାନ୍ତି? ଆଜ୍ଞା।